ଜୟ ଜଗନ୍ନାଥ ଜ୍ୟୋତିର୍ବିଦ ରଟେରିୟାନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ बीजमंत्रु सर्व मंगळ मंगल्ये शिवे सर्वा साधिके शरण्ये त्र्यंबके गौरी नारायणी नमस्तुते शरणागत दीनार्थ परित्राण परायणे सर्वस्वात हरे देवी नारायण नमस्तु ते सर्वाधा प्रशमनं लोकेश किलेशरी ओम शांति शांति राशी नक्षत्र कार्यक्रम तर दीर्घ वर्ष बर्षी देखि आसुन्न किंवा स्वतंत्रता आवश्यकता निर्भर करु उच्च शिक्षित शिक्षित योग्यता हासिल क्षेत्र हासलक्षेत्र नियुक्ती मिळू न परिपक्क बयसर पहचिगले बहपुनाही नीती नियम भेरे दैनंदिन चर्चा जीवन अतिवाहित कलेमुक्त होईपूर्त ତେଣୁ ଆମେ ଯଦି ଆଜି ଆଲୋଚନା କରିବା ବାରଟି ରାଶି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି ମେଷ ରାଶି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ ଏକ ବାଇ ଏକ ଅଶ୍ବିନୀ ମେଷ ଦୁଇ ବାଇ ଏକ ଦ୍ୱିଜାମେଷ ତିନି ବାଇ ଏକ କୃତିକାଷ ଯେଉଁ ନକ୍ଷତ୍ର ହେଉନା କାହିଁକି ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ପ୍ରାଣଦଶା ହିସାବ ନିକାଶ କରାଯାଏ ଯେହେତୁକି ଗୋଚର ପ୍ରକାରେ ବୃହସ୍ପତି ମକର ରାଶି ଗୃହରେ କୋଡ଼ିଏ ଏଗାର ଦୁଇ ହଜାର କୋଡ଼ିଏ ଶୁକ୍ରବାର ଠାରୁ ତେର ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅବସ୍ଥାପିତ ହେବେ ଏହା ପୂର୍ବରୁ ପଚିଶ ଏକ ଦୁଇ ହଜାର କୋଡ଼ିଏ ତାରିଖ ଦିନ ଶନି ତିରିଶ ବର୍ଷ ପରେ ନିଜ ଗୃହକୁ ତିରିଶ ବର୍ଷ କାହିଁକି କହିଲେ ଆଜ୍ଞା ଶନି ଗୋଟେ ଗୃହରୁ ଗୋଟେ ଗୃହକୁ ଚଳନେବା ପାଇଁ ଦୁଇ ବର୍ଷ ଛଅ ମାସ ପୁରା କୁଣ୍ଡଳୀ କି ଅତିକ୍ରମ କରିବା ପାଇଁ ତିରିଶ ବର୍ଷ ଏଣୁ ପଚିଶ ଏକରୁ ଅଛନ୍ତି ଦୁଇ ହଜାର କୋଡ଼ିଏରୁ ପୁଣି ମାନେ ବୃହସ୍ପତି ଗୁରୁ ଯାଇ ଯୁକ୍ତ ହେଲେ ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ ଶନିଙ୍କର ଅନ୍ୟ ନାମ ହେଲା ସୌରୀ ଏଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି ଏଣୁ ମେଷ ରାଶି ପାଇଁ ଯଦିଓ କ୍ରମାଗତ ଭାବେ ତିନି ବର୍ଷ ପାଇଁ ଅତ୍ୟନ୍ତ ଶୁଭଫଳ ଭୋଗ କରିବେ କିନ୍ତୁ ଆମେ ଆଜିର କଥା ବିଶ୍ୱାସକୁ ନେବା ଆଜିର କଥା ବିଚାର କରିବା ସମୀକ୍ଷା କରିବା ଏଣୁ ଏକ ବାଇ ଏକ ଅଶ୍ବିନୀ ମେଷ ଦୁଇ ବାଇ ଏକ ଦ୍ୱିଜାମେଷ ତିନି ବାଇ ଏକ କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ ବୃତ୍ତିଗତ ସାମାଜିକ ଦୈନିକ ଭୌତିକ ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ ବୃଷ ରାଶି ତିନୋଟି ନକ୍ଷତ୍ର ତିନି ବାଇ ଦୁଇ କୃତିକା ବୃଷ ଚାରି ବାଇ ଦୁଇ ରୋହିଣୀ ବୃଷ ପାଞ୍ଚ ବାଇ ଦୁଇ ମୃଗଶୀରା ବୃଷ ବୃଷ ରାଶି ବୃଷଲଗ୍ନ ତୁଳାରାଶି ତୁଳାରଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ କାରଣ ନବମାଧିପତି କୋଣାଧିପତି ଦଶମାଧିପତି କେନ୍ଦ୍ରାଧିପତି ବୃଷ ରାଶି ପାଇଁ ତୁଳା ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଭାବରେ ଶନି ଯୋଗକାରକ ହୋଇ ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ବୃହସ୍ପତି ତାଙ୍କ ସହିତ ଯୁକ୍ତ ହୋଇଥିବା ସକାଶେ ଆମେ ଯଦି ବୃଷ ରାଶି କଥା ଚିନ୍ତା କରିବା ତିନି ବାଇ ଦୁଇ କୃତିକା ବୃଷ ଚାରି ବାଇ ଦୁଇ ରୋହିଣୀ ବୃଷ ପାଞ୍ଚ ବାଇ ଦୁଇ ମୃଗଶିରା ବୃଷ ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ଅବସ୍ଥିତି ପରିସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ ଅଧିକ ଉପାର୍ଜନକ୍ଷମ ଭାବେ ନିଜର କାର୍ଯ୍ୟଦକ୍ଷତା ନିୟମାନୁବର୍ତ୍ତିତା ଶୃଙ୍ଖଳତା ଯୋଗୁଁ କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିଷ୍ଠ କର୍ମକର୍ତ୍ତାମାନଙ୍କର ଆସ୍ଥାଭାଜନ ହେବା ସଙ୍ଗେ ସଙ୍ଗେ ପଦୋନ୍ନତି ସୁନିଶ୍ଚିତ ଏପରିକି ପୂର୍ବରୁ ଯେଉଁ ଦରଖାସ୍ତ ଦେଇଥିଲେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ଗୁରୁ ସହରୀ ଯୋଗ ଯୋଗୁଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ସକାଶେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେବ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ରାଶି ପାଞ୍ଚ ବାଇ ତିନି ମୃଗଶେରା ମିଥୁନ ଛଅ ବାଇ ତିନି ଆଦ୍ରା ମିଥୁନ ସାତ ବାଇ ତିନି ପୁନର୍ବସ ମିଥୁନ ଯେଉଁ ନକ୍ଷତ୍ର ହେଉନା କାହିଁକି ମିଥୁନ ରାଶି ଗୃହ ହେଲା ଦୁଇଶହ ଭାବ ଡୁଏଲ୍ ଇନ୍ କ୍ୟାରେକ୍ଟର କୁଣ୍ଡଳୀ ଭିତରେ ମିଥୁନ ରାଶି ମିଥୁନ ଲଗ୍ନ କନ୍ୟାରାଶି କନ୍ୟାଲଗ୍ନ ଧନୁ ରାଶି ଧନୁଲଗ୍ନ ମୀନ ରାଶି ମୀନଲଗ୍ନ ଏଇ ଚାରୋଟି ଗୃହକୁ ବର୍ଣ୍ଣନା କରାଯାଇଛି ଦୁଇ ସ୍ୱଭାବ ଡୁଏଲ୍ ଇନ୍ କ୍ୟାରେକ୍ଟର ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇମତ ଦୁଇ ପ୍ରକାର ଚିନ୍ତାଧାରା ଦୁଇ ପ୍ରକାର ନିଷ୍ପତ୍ତି ଦୁଇ ପ୍ରକାର କାର୍ଯ୍ୟଶୈଳୀ କାର୍ଯ୍ୟକାରିତା ସନ୍ଦେହ ଓ ସଂଶୟରେ ଦ୍ୱନ୍ଦ୍ୱରେ ପଡ଼ିବେ ଯାହା ହେଲେ ବି ଆସାନ ରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ବାସ୍ତବ ରୂପରେ ଏକ ନେବ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କର୍କଟ ରାଶି ସାତ ବାଇ ଚାରି ପୁନର୍ବୃଷ କର୍କଟ ଆଠ ବାଇ ଚାରି ପୋଷା କର୍କଟ ନଅ ବାଇ ଚାରି ଅଶ୍ଲିଷା କର୍କଟ କର୍କଶ ସ୍ୱଭାବଯୁକ୍ତ ହେବେ ଏଥିରେ ଦିମତ ମୁଁ ନୁହଁ କିନ୍ତୁ ସୌଭାଗ୍ୟବଶତଃ ଖାଲି ଆପଣଙ୍କର କର୍କଟ ରାଶି ନୁହେଁ ଆଜ୍ଞା ଓଡ଼ିଶା ପ୍ରଦେଶ ରହୁଛି ଆଠ ବାଇ ଚାରି ପୋଷା କର୍କଟ ଭାରତବର୍ଷର ପୋଷା ନକ୍ଷେତ୍ର କର୍କଟ ରାଶି ଏଣୁ କର୍କଟ ରାଶି ପାଇଁ ତଥା କର୍କଟ ରାଶି ଗୃହରୁ ସପ୍ତମ ଲାଇଫ ପାର୍ଟନର୍ ଆପଣଙ୍କର ଜୀବନ ସାଥୀ ବିଜନେସ୍ ପାର୍ଟନର୍ ଅଂଶୀଦାର ଭାବରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି କିମ୍ବା ଦେଶ ବିଦେଶ କଥା ଯେଉଁମାନେ ଦୁଇସଭାବ ଭାବରେ ବିଚାରକୁ ନେଉଛନ୍ତି ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭଫଳ ଭୋଗ କରିବ ଉଦ୍ୟମରେ ସଫଳତା ମିଳିବ ନୂତନ ବୈଦେଶିକ ନୀତି ମଧ୍ୟ ଘୋଷଣା କରିବେ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ ଆମଦାନୀ ରପ୍ତାନୀ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ମଧ୍ୟ ବିନିଯୋଗ କରିବେ ଭୂ ସମ୍ପତ୍ତି କ୍ରୟ କରିବେ ଯାନବାହାନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ଘଟିବ ପ୍ରତିକାରର ଆବଶ୍ୟକତା ନାହିଁ ସିଂହ ରାଶି ତିନୋଟି ନକ୍ଷତ୍ର ଆଜ୍ଞା ଭଲ ଥିଲା ଆଜ୍ଞା କହୁଥିଲି ଆପଣଙ୍କୁ ଲାଇନ୍ ନିଡ଼ସ୍ ନୋ ଇଣ୍ଟ୍ରୋଡ଼କ୍ସନ୍ କିନ୍ତୁ ବର୍ତ୍ତମାନ ଜନତା ଭିତରେ ରହିଗଲେ ସିଂହ ଆଉ ବଣରେ ବୁଲିବାର ସ୍ଵାଧୀନତା ନାହିଁ ଯେହେତୁ କି ସିଂହ ରାଶି ପାଇଁ ଆଗ ପଞ୍ଚମ ବୃହସ୍ପତି ଥିଲା କିନ୍ତୁ କୋଡ଼ିଏ ଏଗାର ଦୁଇ ହଜାର କୋଡ଼ିଏ ତାରିଖ ଦିନ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ ନିଚ ଅବସ୍ଥାରେ ଅବସ୍ଥାପିତ ହେଲେ ଏଣୁ ସିଂହ ରାଶି ଦଶ ବାଇ ପାଞ୍ଚ ମଘା ସିଂହ ଏଗାର ବାଇ ପାଞ୍ଚ ପୂର୍ବ ଫାଲଗୁନ ସିଂହ ବାର ବାଇ ପାଞ୍ଚ ଉତ୍ତର ଫାଲଗୁନ ସିଂହ ପାଇଁ ହାତେ ମାପି ଚାଖେଣ୍ଡେ ନୁହଁ ଦୁଇ ଚାଲନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ବ୍ୟାକୁଳତା ଉଦ୍ବେଗ ଏପରିକି ଶେଷ ମୁହୂର୍ତ୍ତରେ ବିଫଳତା ଆଜିର ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇଯିବ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ପ୍ରତ୍ୟେକ କ୍ଷେତ୍ରରେ ଲୁଚ ଖେଳି ଖେଳର ମଧ୍ୟ ସମ୍ମୁଖୀନ ହେବେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ କୌଣସି ବ୍ୟକ୍ତିବିଶେଷ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ଆର୍ଟିଫିସିଆଲ ଷ୍ଟାମିଂ ବ୍ଲକ୍ ସୃଷ୍ଟି କରିବେ ଫଳରେ ଦେହାନ୍ତ ହୋଇପଡ଼ିବେ ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସ୍ୱପ୍ନ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ ବଗଳାଙ୍କ ମନ୍ତ୍ର ପଢ଼ିବେ ଓମ୍ ହିମ୍ ବଗଳା ମୁଖୀ सर्वदुष्टा वाच मुखम पदम स्तंभय जीवम कीलय कीलय बुद्धि विनाशा ओम ह्रीम फट स्वाहा यही मंत्र को पठन करतु अधिकांश मात्र रिष्ट खंडन हम अन्न प्रतिकार आवश्यकता नहीं कन्या राशि बार बै छ उत्तर फाल्कुनी कन्या तेर बै हस्ता कन्या चौदह बै ଚିତ୍ରାକନ୍ୟା ଆଗରୁ ହନ୍ତସନ୍ତ ହୋଇସାରିଛନ୍ତି ତାର ପୂର୍ଣ୍ଣ ସହିତ ପଡ଼ିଯାଇଛି କାହିଁକିନା ଆପଣ ବର୍ତ୍ତମାନ ଜ୍ୟୋତିଷ ଛାତ୍ରକୁ ବିଶ୍ୱାସ କରିବେ ଯେ ଦିନକୁ ଚବିଶ ଘଣ୍ଟାରୁ ବାର ଘଣ୍ଟା ଦିନ ବାର ଘଣ୍ଟା ରାତି ମାସକୁ ତିରିଶ ଦିନରୁ ପନ୍ଦର ଦିନ ଶୁକ୍ଳପକ୍ଷ ପନ୍ଦର ଦିନ କୃଷ୍ଣ ପକ୍ଷ ଏଣୁ କନ୍ୟାରାଶି ପାଇଁ ରାତ୍ର କୃଷ୍ଣ ପକ୍ଷର ଅନ୍ତ ଘଟିଛି ଶୁକ୍ଳପକ୍ଷ ଦିନ ଉପନୀତ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ବାର ବାଇଛ ଉତ୍ତର ଫାଲଗୁନି କନ୍ୟା ତେର ବାଇଛ ହସ୍ତା କନ୍ୟା ଚଉଦ ବାଇ ପାଇଁ ଚିତ୍ରା କନ୍ୟା ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରାଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ একাধিক মাল্টিপল বোনাফাইড এসোর্ড ইনকম ফ্যাসিলিটিস একাধি বার একাধি স্বীকৃতিপ্রাপ্ত উপার্জন পন্থা পাইবে। অর্থর ঝড় বহিল বি ওইন ফল মানে অধিক উপার্জন করণ পরিশোধ করবে এবং নিজের নিষ্ঠা চেষ্টা প্রচেষ্টা যোগ প্রত্যেক ক্ষেত্রে মর্যাদার সহ লাভ করবে দেহ মন সুস্থ রহব प्रतिकार आवश्यकता नाही तुळाराशि चौद वैशाख चित्रा तुळा पंधर बैशाख स्वाती तुळा षोळ वैशाख विशाखा तुळा इणित हिस निकाश करून अत्यंत द्रुत आज्ञा तुळाराशिर रा डी एन ए अशी आज्ञा प्रत्येक क्षेत्रात तुलनात्मक निष्पत्ती ने बानिएन्स मेंटेन कर ଲାବିଲିଟିସ୍ ଏସେଟ୍କୁ ଆଖି ଆଗେ ରଖି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ଯେଉଁମାନେ ଆଇନ ଯିବେ ଆଡ଼ଭୋକେସି ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି ଅନ୍ଲାଇନ୍ ହେଉ ଅଫ୍ଲାଇନ୍ ହେଉ ବା ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଚିକିତ୍ସକ ଚିକିତ୍ସାଳୟରେ ହେଉ ବା ନିଜର ପ୍ରାଇଭେଟ୍ ସେକ୍ଟର ହେଉ ବା ନର୍ସିଂହୋମ୍ର ହେଉ ଔଷଧ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ଦକ୍ଷତା ପ୍ରତିପାଦନ କରିବେ ଉପାର୍ଜନ କ୍ଷମ ହେବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ ଜଟିଳ ସମସ୍ୟାର ସରଳ ଉପାଦାନ ବାହାର କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ବେଛା ରାଶି ଷୋହଳ ବାଇ ଆଠ ବିଶାଖା ବିଛା ସତର ବାଇ ଆଠ ଅନୁରାଧା ବିଛା ଅଠର ବାଇ ଆଠ ଜ୍ୟେଷ୍ଠା ବିଛା ସେ ଯେଉଁ ନକ୍ଷତ୍ର ହଉନା କାହିଁ विछा प्रकृति प्रकृती रे क्षणकोपी सुद्धा निजर कार्यक्रम कु कार्यकारी करण्याे सर्ट टेम्पर फार सर्ट व्हाईल क्षणकोपी क्षणक जोजनाबद्ध भारत विच्छा राशी गृह विच्छा धनु मकर तृतीय स्थान हा विक्रम स्थान साहसर स्थान ତୃତୀୟ ଗୃହରେ ନିଜ ଗୃହରେ ମକର ରାଶି ଗୃହରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଚିତ୍ତଶାଳୀ ବିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆନ୍ତରିକତା ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ ଅର୍ଥ ସମର୍ଥର କାରଣ ହେବ ଭୂ ସମ୍ପତ୍ତି କ୍ରୟ କରିବେ ତରଳ ପଦାର୍ଥ ନିତ୍ୟ ବ୍ୟବହାର ଜିନିଷ ଅତ୍ୟାବଶ୍ୟକ ଜିନିଷ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଲାଭାଂଶ ମଧ୍ୟ ମିଳିବ ଅଂଶଧନ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରିପାରିବେ ପ୍ରତିକାରର ଆବଶ୍ୟକତା ନାହିଁ ଧନୁ ରାଶି ଉଣେଇଶ ବାଇନ ମୂଳା ଧନୁ କୋଡ଼ିଏ ବାଇନ ପୂର୍ବଶାଢ଼ା ଧନୁ ଏକୋଇଶ ବାଇନ ଉତ୍ତରଶାଢ଼ା ଧନୁ ଧନୁ ରାଶି ହନ୍ତସନ୍ତ ହୋଇସାରିଥିଲେ ବର୍ଷାରେ ଭିଜିଯାଇଛନ୍ତି ବର୍ତ୍ତମାନ ଇନ୍ଦ୍ରଧନ ଦେଖିବାର ସମୟ ଆସିଯାଇଛି ଯେହେତୁ କି ଧନକାରକ ସନ୍ତାନକାରକ ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ଧନୁ ରାଶି ଗୃହରୁ ତେର ମାସ ପାଇଁ ମକର ରାଶି ଗୃହକୁ କୋଡ଼ିଏ ଏଗାର ଦୁଇ ହଜାର କୋଡ଼ିଏ ଶୁକ୍ରବାର ଦିନ ସଞ୍ଚାର କରିସାରିଛନ୍ତି ଦ୍ୱିତୀୟ ଗ୍ରହ ହେଲା କୁଟୁମ୍ବ द्वितीय घर होला बाक्स सिद्धि एलोकेन्स पावार द्वितीय घर होला अर्थ सञ्चय एउ धासिप अत्यंत शुभ समय आसुवा जु अर्थ संचय गरे अधिकांश मात्र ऋण परिशोध गरे निजर निष्ठा चेष्टा प्रचेष्टा जु प्रत्येक क्षेत्र क्षेत्रले निजको मर्यादार सहित प्रतिष्ठा लाभ गरे शारीरिक सुस्थता अनुभव गरे मनसिक शान्ति ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜିକରଣ କରିବେ ସେଇ ଟ୍ରଷ୍ଟ ମାଧ୍ୟମରେ ତରଳ ପଦାର୍ଥ ଭୂ ସମ୍ପତ୍ତି କ୍ରୟ ବିକ୍ରୟ ତଥା ରିଅଲ ଏଷ୍ଟେଟ୍ ବିଜନେସ୍ କରିବା ପାଇଁ ନିଜ କମ୍ପାନୀକୁ ପଞ୍ଜିକରଣ କରିବାର ଷଷ୍ଠ ସୂଚନା ମିଳୁଛି ପ୍ରତିକାରର ଆବଶ୍ୟକତା ନାହିଁ ମକର ରାଶି ତିନୋଟି ନକ୍ଷତ୍ର ଏକୋଇଶ ବାଇ ଦଶ ଉତ୍ତରସା ମକର ବାଇଶ ବାଇ ଦଶ ଶ୍ରବଣା ମକର ତେଇଶ ବାଇ ଦଶ ଧନିଷ୍ଠା ମକର ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଧୃତ ଧୃତ କହିବାର ଅର୍ଥ ଆପଣମାନେ ଚତୁର କହୁଛନ୍ତି ମକର ଆସିକି ମୁଁ ଧୃତ କହୁଛି କାରଣ ମକରମାନେ କ୍ୟାପ୍ରିକନ୍ ମାନେ କୁମ୍ଭୀର କୁମ୍ଭୀର ହେଲା ଉଭୟ ଚର ଜଳରେ ରହିବେ ସ୍ଥଳରେ ରହିବେ ଏଇ ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ପରିବେଶ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଳି ନିଜ କାର୍ଯ୍ୟକୁ ହାସଲ କରିନେବେ କମ୍ ପରିଶ୍ରମ କରିବେ ଅଧିକ ଉପାର୍ଜନ କ୍ଷମ ହେବେ ରାଜନୀତି କ୍ଷେତ୍ର ନିଜକୁ ନିୟୋଜିତ କରିବେ ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳରେ ସାମିଲ ହେବେ ଏପରିକି ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କ୍ଲିୟରେନ୍ସ ମଧ୍ୟ ରାଜନୈତିକ ଦଳରୁ ମିଳିଯିବ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କୁମ୍ଭ ରାଶି तेश बै एगार धनिष्ठा कुंभ चौश बय एगार सतविशा कुंभ पचिश बय एगार पूर्वभद्रपद कुंभ कुंभ राशिप भल समचाल कारण कुंभ राशिप साडे सात शनि नाही जो कह भयभीत कारण ये वाणिज्यगत उद्देश मकर राशी कुंभ राशिप साडे सात शनि नाही असंपूर्ण कार्य संपूर्ण करे उद्यमेर सफलता मिळव ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରୀମ ନିର୍ବନ୍ଧ ତାରିଖ ବିବାହ ତାରିଖ ଧାର୍ଯ୍ୟ କରିବେ ଗୃହ ପୂର୍ଣ୍ଣାଙ୍ଗ କରି ପ୍ରତିଷ୍ଠାର ତାରିଖ ମଧ୍ୟ ନିର୍ଦ୍ଧାରିତ କରିବେ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ ତାପରେ ଯିବା ଶେଷ ରାଶି ଆଜ୍ଞା ମୀନ ରାଶି ପଚିଶ ବାଇ ବାର ପୂର୍ବଭଦ୍ରପଦ ମୀନ জন্ম বেড় বৃহস্পতি মহাদশা ছবিশ বাই বার উত্তর ভাদ্রপদ মিন জন্ম বেড়ু শনি মাহদশা সত্যশ বাই বার রেবতী মিন জন্ম বেড়ু বুদ্ধম ইয়ে গাণিতিক হিসাব নিকাশ করা মিন রাশিপ অত্যন্ত শুভ সময় চালুত্ব যোগ প্রত্যেক দৃষ্টিকোণ আর্থিক বৃত্তিগত স্বাস্থ্যগত পারিবারিক রাজনৈতিক বিদেশ যাত্রা ক্ষেত্রে ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବି ଦେହଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ ଡିଡ଼୍ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଡ଼୍ ଅଂଶୀଦାରର କାଗଜପତ୍ରକୁ ପଞ୍ଜିକରଣ କରିବେ ଏବଂ ନିଜର ନାମକୁ ସୁହାଇଲା ପରି କମ୍ପାନୀର ନାମ ଦେଇ ଆଜିର ଅମୃତବାଳା ମହେନ୍ଦ୍ର ବଳାରେ କାର୍ଯ୍ୟକ୍ରମ ହାତକୁ ନେଇ ଅୟ ଆରମ୍ଭ କରିବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ଇଏ ଥିଲା ବାରଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରି ମୁଁ ପୁସ୍ଥାପନା କଲି ବର୍ତ୍ତମାନ ତ ସମୟ ହେଇଯାଇଛି ବିଧାନ ନେବାକୁ ପଡ଼ିବ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ ରହୁଛି ଓମ୍ ନମ ଶିବାୟ